ମହାପ୍ରଭୁଙ୍କ କୁନି କୁନି ଦୈତାପତି ଦୈତାକୂଳରେ ତାଙ୍କର ହୋଇଛି ଜନ୍ମ। ଶ୍ରୀମନ୍ଦିର ଅଣସର ଘରେ ଜୋରରେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗଦେବା ପାଇଁ ଯାଉଛନ୍ତି ଶ୍ରୀମନ୍ଦିର। ଏହି କୁନି ଦୈତାପତି ସେବାୟତ ହେଲେ ଗୌରବ ଦାସ ମହାପାତ୍ର ଓ ଶ୍ରୀୟାନ। ଦୈତାକୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦୈତାପତି ଭାବେ ଗଣିତ ହୁଅନ୍ତି। ଆଉ ଅଣସର ଘରେ ମହାପ୍ରଭୁଙ୍କ ଚିକିତ୍ସା ଚାଲୁଥିବା ସମୟରେ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦୈତାପତିମାନେ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ବିଷୟରେ କୁନି ଦୈତାପତି ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପାମାନେ କହିଛନ୍ତି। ଜୟ ଜଗନ୍ନାଥ। ମୁଁ ହେଉଛି ଦୈତାପତି ସେବକ ଶ୍ରୀ ଗୌତମ ଦାସ ମହାପାତ୍ର। ବିଶେଷ କରି ଆଠୁ ଛୋଟ ପିଲାମାନେ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିୟୋଜିତ ରୁହନ୍ତି ଆଉ ଏବେଠୁ ଏମାନଙ୍କର ହେଉଛି ପ୍ରଶିକ୍ଷଣ ସମୟ। ଏବେଠୁ ଯଦି ଏମାନେ ଆସିବେ ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁଙ୍କର ଏପରି ଅବସ୍ଥା ଏମାନେ ଦେଖନ୍ତି ଯେଉଁଟାକି ସାଧାରଣ ଲୋକ ଦେଖିବା ଅସମ୍ଭବ। ଏମାନେ ଏବେଠୁ ଦେଖିକି ମହାପ୍ରଭୁଙ୍କର ଧୀରେ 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 ଗୋଟେ ଗୋଟେ କାମ ଏମାନେ ଶିଖନ୍ତି। ଯେବେକି 8 ବର୍ଷ 10 ବର୍ଷର ଯେତେବେଳେ ଗୋଟେ ପିଲା ହୋଇଯାଇଥାଏ ସେମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ସେବାକୁ ରୂପରେ ଅବଗତ ହୋଇପାରନ୍ତି। ତେଣୁ ନିଶ୍ଚୟ ରୂପ ଆଙ୍କର ୟା ନାଁ ହେଉଛି ଗୌରବ ଦାସ ମହାପାତ୍ର। ଆଙ୍କର ବୟସ ହେଉଛି 3.5 ବର୍ଷ। ସେତେବେଳେ ବିଶେଷ କରି ଏତେ ସବୁ ଜିନିଷ ହାଇଲାଇଟ୍ ନଥିଲା, କିନ୍ତୁ ଦୈତାପତି ପରିବାରରେ ଗୋଟେ ପୁଅ ଯଦି ହୁଏ ସେ ତେବେ ଦୈତାପତିର ପରିବାରରେ ଗୋଟେ ଭାଗ ଦୈତାପତି ସେବକ ଗୋଟେ ଭାଗାରୀ ରୂପେ ପରିଗଣିତ ହୋଇଥାଏ। ଛୋଟ ପିଲାଟି ହେଲେ ତାଙ୍କ ବାପା ତାଙ୍କୁ ନେଇକି ଏଠିକି ମନ୍ଦିର ସେ ମନ୍ଦିର ପରିସରକୁ ଆସନ୍ତି। ଅଣସର ସମୟରେ ଫୁଲୁରି ତେଲ ଲାଗି ହୋଇସାରିଲା ପରେ ଦୈତାପତି ପରିବାରର ପ୍ରଥମ ଯେ କୁନି ପିଲାଟିଏ ଆସିବ ଆଉ ସେ ମହାପ୍ରଭୁଙ୍କର ପ୍ରଥମ ଭେଟି ସୁନା କିମ୍ବା ରୂପା ରୂପରେ ଭେଟି ଦେଇ ତାଙ୍କର ଭିତର ଚକଡ଼ା ଭୋଗକୁ ସବୁ ଭୋଗ ଦେଇସାରିବା ପରେ ସେ ଦୈତାପତି ଭାଗାରୀ ରୂପେ ପରିଗଣିତ ହେବ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଅଣସର ଘରକୁ ଯାଇ ମହାପ୍ରଭୁଙ୍କୁ ଭେଟି ଆକାରରେ ରୂପା କଏନ୍ ଦାନ କରିବା ସହ ଶ୍ରୀଜୀଉଙ୍କ ସୁସ୍ଥତା ଲାଗି ଓଷ ଲାଗି କରିଛନ୍ତି। ଜୟ ଜଗନ୍ନାଥ। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।